ମାନେ ମୌଜ, ତେବେ ସହର ଚାକଚକ୍ୟରେ ଏହି ମୌଜ ଟିକେ ଫିକା ପଡ଼ିଯାଇଛି। ତେବେ ରାଜଧାନୀବାସୀଙ୍କୁ ଏହି ମୌଜରେ ସାମିଲ କରିବାକୁ ଫ୍ରେଣ୍ଡସ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଫନ୍ ଫେଷ୍ଟିଭାଲ। ତିନି ଦିନ ଧରି ହେବାକୁ ଥିବା ଏହି ଫେଷ୍ଟିଭାଲରେ ବିଭିନ୍ନ ଷ୍ଟଲ୍ଗୁଡ଼ିକ ପଡ଼ିଛି। ଏଥିରେ ଏସ୍ଏଚ୍ଜି ଗ୍ରୁପ୍ଗୁଡ଼ିକ ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି। ରଜ ପାଇଁ ଏହି ଫେଷ୍ଟିଭାଲରେ ରହିଛି ସମସ୍ତ ବ୍ୟବସ୍ଥା। ଆଜି ଉତ୍ସବର ପ୍ରଥମ ଦିନରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେଇ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଆଜି ଫ୍ରେଣ୍ଡ ଜୋ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଯେଉଁଭଳି ଭାବରେ ଏଠି ଚନ୍ଦ୍ରଶେଖରପୁରରେ ସେଲିବ୍ରେସନ୍ କରାଯାଉଛି ରଜର, ବହୁତ ନିଆରା ହେଇଛି। ଏଠି ବହୁତ କମ୍ପିଟିସନ୍ ହେଇଛି, ମହିଳାମାନେ ବିଭିନ୍ନ କ୍ଷେତ୍ରରେ, ପିଲାମାନେ ଝିଅମାନେ ସେମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ସବୁ ପାରଦର୍ଶିତା ଦେଖାଇଛନ୍ତି ସେମାନଙ୍କୁ ଆଜି ଆୱାର୍ଡ ଦିଆଯାଉଛି। ଏବଂ ବହୁତ ଆପଣ ଦେଖନ୍ତି କେମିତି ମେଳା ଲାଗିଛି, ବହୁତ ସୁନ୍ଦର। ଆମର ରଜ ପାଇଁ ତ ମେଣ୍ଟ ହେଲା, ଏଠି ଆମର ରଜ ଦୋଳି ବସିଛି, ଭିତରେ ରଜ ପାନର ଷ୍ଟଲ୍ ଅଛି, ଆଉ ଏଠି ରାତିରେ ମ୍ୟୁଜିକାଲ ନାଇଟ୍ରେ ଗୌତମ ଗିରି, ସୁରଜ ଦାସ, ଆଶୁତୋଷ ମହାନ୍ତି, ଶ୍ରୀଜାତା ଏମାନେ ସବୁ ଆସୁଛନ୍ତି ତିନି ଦିନ ପାଇଁ ମ୍ୟୁଜିକାଲ ନାଇଟ୍କୁ ରଙ୍ଗିଲା କରିବା ପାଇଁ। ପାନ, ଷ୍ଟ୍ରବେରୀ ଫିଲିଂ, କ୍ୟାରାମେଲ ଫିଲିଂ, ଆଲମଣ୍ଡ ଚକୋଲେଟ୍ ସହ ହ୍ୱାଇଟ୍ ଚକୋଲେଟ୍। ତେବେ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ଲୋରାସ୍ ଚକୋଲେଟ୍। ଏହି ଚକୋଲେଟ୍ଗୁଡ଼ିକ ହାଇଜେନିକ୍ ହୋଇଥିବା ବେଳେ ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ହିତକର, ତେଣୁ ଗ୍ରାହକମାନେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଅନ୍ୟପଟେ ଖଟା ଲଭରମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆମ୍ବିଳ ବରା। ଚଟପଟା ମସଲାରେ ପ୍ରସ୍ତୁତ ଏହି ବରା ସମସ୍ତଙ୍କ ମନ ମୋହୁଛି। ଲାଷ୍ଟ 10 ବର୍ଷ ହେଲା ହାଇଦ୍ରାବାଦରେ ଏଇଟା କରିଆସୁଥିଲି ଏବଂ ବହୁତ ସେଠି ବି ବହୁତ ପ୍ରଜା ଥିଲା, କିନ୍ତୁ ଏବେ ଏଇ ବର୍ଷେ ହେଲା ମୁଁ ଭୁବନେଶ୍ୱରକୁ ଆସିଛି, ତେଣୁ ଭୁବନେଶ୍ୱର ମାର୍କେଟକୁ ମୋତେ ଟିକିଏ ଜାଣିବାକୁ ଯେନ୍ ହୋମମେଡ୍ ଚକୋଲେଟ୍ସ ମାନେ ଆଉ ଇଏରେ ମୋର ଏଥିରେ ନିଜେ ହିଁ ଘରେ ସବୁକିଛି କରେ, କୌଣସି କେମିକାଲ ନାହିଁ, କିଛି ନାହିଁ, ୟୁଜ୍ କରେନି, ବିଭିନ୍ନ ପ୍ରକାରରେ କରେ, ଅର୍ଡ଼ର ନେଇକି ସାଧାରଣତଃ ସପ୍ଲାଏ କରେ ମୁଁ। ଏଇଟା ଗୋଟେ ଏମିତି ଖାଦ୍ୟପେୟ ଯେଉଁଟାକି ଅଲ୍ ଓଡ଼ିଶାରେ କେଉଁଠି ମିଳିବ, କେବଳ ଆମ ଶଙ୍କରପୁର କଟକରେ ହିଁ ମିଳିବ। ଏଇଟା ଗୋଟେ ଜିନିଷ, ମାଛରୁ ଆମେ କ'ଣ କରୁ, ସିଝେଇ କଣ୍ଟା କାଢ଼ୁ, ତାପରେ ଆଳୁ ସିଝା ବି ପଡ଼େ, ଯେଉଁ ମସଲାଟା ପଡ଼େ ସେଟା 13 ପ୍ରକାର ମସଲା ପଡ଼େ, ତ ମସଲା ନହେଲେ ସେଟା ଟେଷ୍ଟ ଆସିବନି। ତା ସାଙ୍ଗେ କମ୍ବିନେସନ୍ ହେଉଛି ବରା, ଏଇପଟେ ସ୍ପେଶାଲ ବରା, ତେଣୁକରି ଆପଣ ଯେତେବେଳେ ଖାଇବେ ଆମ୍ବିଳ ସାଙ୍ଗେ ବରା ହିଁ ନେବେ, ବରା ଖାଇଲେ ହିଁ ଜାଣିପାରିବେ ତା ଟେଷ୍ଟ କ'ଣ। ରଜ ମୌଜ ସାଙ୍ଗକୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଉଦ୍ୟମ, ଫ୍ରେଣ୍ଡସ୍ ଚାରିଟେବୁଲ୍ ଟ୍ରଷ୍ଟର ଏହି ଉଦ୍ୟମ ରାଜଧାନୀବାସୀଙ୍କୁ ଯୋଗାଇଛି ମନୋରଞ୍ଜନର ଖୋରାକ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦୀପକ କୁମାର ସାହୁଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।